ଗୋଲାପ ଚାଷୀ, ଗୋଲାପ ଫୁଲ ଚାଷ କରସନ୍। ନିତ୍ୟାନନ୍ଦ ଦେହୁରୀ ତାଙ୍କର ନାଁ, ଚାଷୀଙ୍କ ନାଁ। ରେଢ଼ାଖୋଲ ବ୍ଲକ, ବଡ଼ଭାଲ ପଞ୍ଚାୟତ, ଝାକରପଡ଼ା ଗ୍ରାମକେ ଆମେ ବର୍ତ୍ତମାନ ଆସିଛୁ। ତ ଆମର ପାଖେ ଅଛନ୍ ଚାଷୀ ଭାଇ ଆମର ନିତ୍ୟାନନ୍ଦ ଦେହୁରୀ। ସେ ଜଣେ ସଫଳ ଚାଷୀ, ଫୁଲ ଚାଷୀ। ତ ଆମର ବ୍ୟାକ୍ ସାଇଡରେ ଦେଖିପାରୁଥିବେ, ଗୋଲାପ ଚାଷ କରିଛନ୍। ଆମର ଯେନ୍ ଚାଷୀ ଭାଇ ଅଛନ୍, ତାଙ୍କ ସାଙ୍ଗେ ଆମେ କଥା ଲାଗମା। 12 ମାସକୁ 13 ପର୍ବ। ଫୁଲର ଚାହିଦା ହେନ୍ତି ଗୋଟେ ମାସରେ ସରେନି କି ଗୋଟେ ଦିନରେ ସରେନି। ତାର ଲାଗି ନିୟମିତ ସବୁଦିନ ବି ଦରକାର। ପୂଜା, ପର୍ବପର୍ବାଣୀ, ସଭା ସମିତି। ଫୁଲ ଚାଷ କେତେ ବର୍ଷ ହେଲାଣି କଲେନ? ଏଇଟା 4 ବର୍ଷ ହେଇଗଲା। 4 ବର୍ଷ ହେଲା? 4 ବର୍ଷ ହେଇଗଲା। ତ ଯେନ୍ ଚାଷଟା କରୁଛନ୍, କେତେ ପରିଶ୍ରମ ଲାଗୁଛେ ଆଉ କେତେ ଲାଭ ପାଉଛନ୍, ଟିକେ ଆମର କ୍ୟାମେରା ମାଧ୍ୟମରେ ଆମର ଅଞ୍ଚଳର ଯେନ୍ ଚାଷୀ ଅଛନ୍, ତାଙ୍କୁ ଟିକେ କହୁନ୍। ଦେଖୁন, ଆମ ଅଞ୍ଚଳରେ ଖାଲି ତ ଧାନ ଚାଷ ଏମିତି ବୋଲି ନାହିଁ, ଫୁଲ ଚାଷ କରବା। ଯେମିତି ଭାଇ ମାନେ କିଏ ବନ୍ଧ ପୋଖରୀ କରିକି ମାଛ ଚାଷ କରୁଛେ, କିଏ ଗାଈ ରଖିକି ଗାଈ ଚାଷ କରୁଛେ, ବୋଲେ ଆମେ ସେଇ ପ୍ରକାର ଗୋଟେ ଭିନ୍ନ ଜାତିର କରିକି ଫୁଲ ଚାଷଟା କରିକିନା ଆମ ଆମର ନିଜର ରୋଜଗାର ମେଣ୍ଟେଇବାର କଥା, ଜୀବିକା ନିର୍ବାହ କରିକି ଚଳବାର କଥା। କେତେ ଲାଭ ପାଉଛନ୍ ଫୁଲ ଚାଷ? ଫୁଲ ଚାଷ ଧରି ନିଆଯାଉ, ଏବେ ଆମ ଗାଁ ଛାଡ଼ିଲେ, ଦେଶ ଛାଡ଼ିଲେ, ଆମେ ଗୁଜୁରାଟ ଗଲେ, ବାହାରୁ ଯୋଉ ଦାଦନ ଖଟି ଯିବା ଅପେକ୍ଷା ନିଜ ଜାଗାରେ, ନିଜ ମାଟିରେ ନିଜେ ସ୍ୱାବଲମ୍ବୀ ହେବାର ଦରକାର। ଏଇଟୁକୁ ନିଜର ଯୋଉ ପରିଶ୍ରମ ଆମେ ଧରି ଭଲ ଜିନିଷଟା ଆପଣ ନିତ୍ୟା ଭାଇ କହିଲେ, ଭଲ ଜିନିଷଟା କହିଲେ ଯେ କି ଆମର ଅଞ୍ଚଳର ଯୁବକ ପିଢି ମାନେ ଯାଉଛନ୍ ଦାଦନ ଖଟି, ଗୁଜୁରାଟ ହେଲା କି ତାମିଲନାଡୁ ହେଲା, ବହୁତ ଜାଗା ଯାଉଛନ୍। ତ ଆମର ମାଟିରେ ହିଁ ଆମର ସବୁ କିଛି ଅଛେ, ଆମେ ଚାହିଁଲେ କରିପାରମା। କୋଉ ମାସରେ 8,000 ହବ, କୋଉ ମାସରେ 10,000 ବି ହବ, 8-10 ହଜାର ଏମିତି। ମାସକୁ 8,000, 10,000 ଟଙ୍କା ମାନେ ରୋଜଗାର ହଉଛି? ରୋଜଗାର। ଫୁଲ ଚାଷରେ? ହବ। ବହୁତ ବଢିଆ ଜିନିଷଟେ। ତ ଆପଣ ଯେନ୍ ଫୁଲ ଚାଷ କରିଛନ୍, କେନ୍ ଭେରାଇଟିର କରିଛନ୍ ଏଇଟା? ଏଇଟା ସେଣ୍ଟ ଗୋଲାପଟା। ସେଣ୍ଟ ଗୋଲାପ? ସେଣ୍ଟ ଗୋଲାପଟା। କେନୁ ଆଣିଥିଲେ ଏଇଟା? ଏଇଟା କଲିକତାରୁ। କଲିକତାରୁ ଆଣିଥିଲେ। ଚାଷ ସାଙ୍ଗରେ ଆଉ କାଣା କାଣା ଚାଷ କରସନ୍? ମାଖନ ଅଛି, ଲଗେଇଛି ଗୋଟେ ପଦା ମାଖନ, 350 ମନ୍ଦା ଲଗେଇଛି ଗୋଟେ କ୍ୟାର। ଆଉ ଅଛି, ଗାଈ ଅଛି। ଗାଈ, ବଳଦ, ଧାନ ଚାଷ ସବୁ କରୁଛନ୍। ଯାଉ ଚାଷୀ, ବହୁତ ବଢିଆ। ତ ଆପଣଙ୍କୁ ରେଢାଖୋଲରେ ଯେନ୍ ଆମର ଭୀମଭୋଇ ଲୋକ ମହୋତ୍ସବ ହେଲା, ତ ଆପଣଙ୍କୁ ସମ୍ମାନିତ କରିଥିଲେ। ହଁ ଆଜ୍ଞା। ତ କାଣା କହିବାର ଲାଗି ଚାହିଁବେ? ଆମର କ୍ୟାମେରା ମାଧ୍ୟମରେ କାଣା କହିବାର ଲାଗି ଚାହିଁବେ? ଦେଖୁন, ମୁଇଁ ଜଣେ ସାଧାରଣ ଗୋଟେ ଚାଷୀ। ମତେ ସେ ଜାଗାକୁ ଯିବାଟା ମୁଇଁ ମୋର ନିଜକୁ ବି ଧନ୍ୟ କରିଛି। ଆଉ ତାଙ୍କର ଯୋଉ ଅନୁଷ୍ଠାନ, ତାଙ୍କର ଅନୁଷ୍ଠାନକୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଅଞ୍ଚଳ, ମୋ ଅଞ୍ଚଳ ଯୋଉ ଆମ ରେଢାଖୋଲ ଭାଇମାନଙ୍କୁ, ଆମ ଭଳିଆ ଆଉ ଜଣେ ହେଲେ ଆଗେ ଆମ ଆଗକୁ ଯାଇପାରିବେ। ଯଦି ଜଣେ ନୂଆ ଚାଷୀ ଭାଇ ଯଦି ଚାହିଁବେ, ତମ ଆପଣଙ୍କ ନା ଆସିକି ଯୋଗାଯୋଗ କରିକିରି ଯଦି ଚାଷ ବିଷୟରେ ଜାଣବା ଲାଗି ଚାହିଁବେ, ତ ଆପଣ କେମିତି? ଆମେ ତାକୁ ଶିଖେଇବୁ ଯେ ଯୋଉଟା କି ଆମେ ଦୀର୍ଘ ଏତିକି ଏତିକି ବର୍ଷ କରିଲୁ ନା, ଆଉ ଆମ ଡେଲି ଫୁଲ ଏତିକି ବାହାରେ, ଆଉ ଆମ ଡେଲି ଡାଏରୀ ମେଣ୍ଟେନ୍ସ ହଉଛି। ଫୁଲ କେତେ ହଜାର ଫୁଲ ଉଠିଲା ବର୍ଷ ଯାକ, ମାସକୁ ମାସ ଡେଲି ଡାଏରୀ ମେଣ୍ଟେନ୍ସ ହଉଛି। ଡାଏରୀ ମେଣ୍ଟେନ? ଡାଏରୀ ମେଣ୍ଟେନ୍ସ ହଉଛି, ସେଇଥିରେ ଆମ ରୋଜଗାର। ପରିଶ୍ରମ ଟା ଆପଣଙ୍କୁ କେତେ କେତେ ଟାଇମ ଲାଗ୍ସି? ପରିଶ୍ରମ ଟା ଆମେ ଦେଖନ୍ତୁ, ଆମେ ତ ପାଣି ଦେବା ବ୍ୟବସ୍ଥା, ଘାସ କୁଡା କୁସା, ଆଉ ତାପରେ ଏଇଠିକୁ ଛାୟା ଏବେ ନୁହେଁ କରାଯାଏ, ଛାୟା ଟିକେ କରିବାକୁ ପଡିବ। ଏବେ ଛାୟା ଦେବାକୁ ପଡିବ, ଯେହେତୁ ଆମ ଅଞ୍ଚଳରେ ଟିକେ ଖରା ରହିବ। ତ ଫୁଲ ଯଦି ବିକ୍ରି ଯେନ୍ କରୁଛନ୍, ଆମର ମାର୍କେଟରେ ତାର ଚାହିଦା କେନ୍ତା ଅଛି? ଭ୍ୟାଲୁ 5 ଟଙ୍କାରେ ବିକ୍ରି କରୁଛୁ, ଆଉ ପର ପିସ୍ 5 ଟଙ୍କା। ପର ପିସ୍ 5 ଟଙ୍କା ବିକ୍ରି 5 କରୁଛନ୍? ଟଙ୍କା ବିକ୍ରି କରୁଛୁ। ଆଚ୍ଛା, ବିକ୍ରି କରବାରେ କିଛି ମାନେ କଷ୍ଟମର ଖୋଜା ପଡୁছে ନା କେମିତି? କଷ୍ଟମର, ହଁ, ଲୋକମାନଙ୍କୁ କଷ୍ଟମର ଏଠି ଆମର ରେଢାଖୋଲ ସହରରେ ଛୋଟ ସହର, ଏତେ ଫୁଲ ଖରିଦି ହେଇ ନପାରେ। ଯେହେତୁ ଆମେ ବହୁତ ଦଉଛୁ, ବହୁତ ଦଉଛୁ, ସମ୍ବଲପୁର ବି ଦଉଛୁ। ବୌଦ୍ଧ ଡିଷ୍ଟ୍ରିକ୍ଟ ବି ଆପଣ ଫୁଲ ସପ୍ଲାଏ କରୁଛନ୍ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ? ସମ୍ବଲପୁର ବି ଦଉଛୁ। ଆପଣଙ୍କର ମୋବାଇଲ ନମ୍ବରଟା କହୁନ୍, ଯଦି ଫୁଲ କିଏ ଯଦି ନେବା ଲାଗି ଚାହିଁବେ ତ ଯୋଗାଯୋଗ ଆପଣଙ୍କୁ କରିବେ। ମୋର ମୋବାଇଲ ନମ୍ବର ହଉଛି 9178490838, ନିତ୍ୟାନନ୍ଦ ଦେହୁରୀ। ତ ଅଞ୍ଚଳର ଯେନ୍ ଚାଷୀ ମାନେ ଅଛନ୍, ଛୋଟ ଛୋଟ ଚାଷୀ ମାନେ, ସବୁବେଳେ ଆମେ ପ୍ରୟାସ କରୁଛୁ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଲୋକଲୋଚନକୁ ଆଣବାର ଲାଗି, ତାଙ୍କୁ ଉତ୍ସାହିତ କରବାର ଲାଗି। ଆଚ୍ଛା, ସରକାରୀ ସହାୟତା କିଛି ପାଇଛନ୍? ସରକାରୀ ସହାୟତା ଲାଗି ଆମେ ଲଢୁଛୁ, କିନ୍ତୁ ସରକାର ଏଇ ଉପରେ ନାହିଁ ସହଯୋଗ କରବା। ସରକାରୀ ସହାୟତା କିଛି ନା ମିଲବା? ନାଇଁ। ଯଦି ସରକାରୀ ସହାୟତା ମିଲେ ମିଳେ, ଆହୁରି ଆମେ ଆଉ ଟିକେ ଉନ୍ନତି କରିବୁ ଆଉ। ତ ଚ୍ୟାନେଲ ମାଧ୍ୟମରେ ଆପଣ କାଣା କହିବା ଚାହିଁବେ? ଯାହା ହଉ, ଆପଣ ମାନେ ମୋର ଏଇ ପାରିଶ୍ରମିକ, ଆପଣ ମାନେ ମୋର ଦ୍ୱାରକୁ ଆସିଥିବା ହେତୁ ମୁଁ ବହୁତ ଖୁସି, ଆଉ ଆପଣ ମାନଙ୍କୁ ମୋର। ସ୍ୱାଗତ। ତ ଆମେ ଅନୁରୋଧ କରୁଛୁ ରେଢ଼ାଖୋଲ ପ୍ରଶାସନ, ରେଢ଼ାଖୋଲ କୃଷି ବିଭାଗକୁ ବି ତାଙ୍କୁ କିଛି ସରକାରୀ ସହାୟତା ଦିଆଯାଉ ଯେ କି ସେ ନିତ୍ୟା ଭାଇ ଆହୁରି ଆଗକେ ଯାଇପାରିବେ। ଫୁଲ ଚାଷ ଏବେ ଯେତିକି କେତେ ଏରିଆ କରୁଛନ୍ତି ଏଇଟା? ପ୍ରାୟ 10 ଡିସମିଲ। 10 ଡିସମିଲ ଏରିଆ କରିଛନ୍। ସରକାରୀ ସହାୟତା ହେଲେ ଆଉ ଅଧିକା ବି କରିପାରିବେ। ଆଉ ଟିକେ କରିପାରିବି, ଛାୟା ଗୃହ ଟିକେ ଦେଇପାରିବି। ବହୁତ ଖୁସି ଲାଗିଲା। ଆମେ ଆମର ଚାଷୀ ଭାଇ ସହିତ କଥାବାର୍ତ୍ତା ହଉଥିଲୁ। ଏବେ ଗୋଲାପ ଫୁଲ ଚାଷ କରିଛନ୍ ନିତ୍ୟା ଭାଇ, ବହୁତ ସୁନ୍ଦର କରିଛନ୍। ଝାକରପଡାରୁ ମୋ ଗାଁ ସମସ୍ୟା।